ମଶାଙ୍କ କବଳରେ କଟକ ସହର କଲବଲ ହେଉଛନ୍ତି ସହରବାସୀ। କେବେ ମ୍ୟାଲେରିଆ ତ କେବେ ଡେଙ୍ଗୁ ଭୟ, ନା ପଡୁଛି ମଶା ତେଲ ନା ହେଉଛି ବୁସ୍କଟିଂ। କିଛିଦିନ ପୂର୍ବରୁ 26 ନମ୍ବର ୱାର୍ଡସ୍ଥିତ ଭଗତପୁର ଅଞ୍ଚଳରୁ 36 ବର୍ଷୀୟ ଯୁବକ ଦୀପକ କୁମାର ମୁଦୁଲିଙ୍କ ଡେଙ୍ଗୁରେ ମୃତ୍ୟୁ ହେବା ପରେ ଏବେ ଭୟରେ ସିଲଭର ସିଟି ବାସିନ୍ଦା। ଠିକ୍ ସମୟରେ ନାଳରେ ମଶା ତେଲ ନ ପଡ଼ିବା ଏବଂ ସଚେତନତାର ଅଭାବ ଯୋଗୁଁ ଦୀପକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସିଏମ୍ସର ନିୟମ କହୁଛି ପ୍ରତ୍ୟେକ ସପ୍ତାହକୁ ଥରେ ନାଳରେ ମଶା ତେଲ ପଡ଼ିବ, ହେଲେ ଏବେ ବି ସହରର 69 ୱାର୍ଡରୁ ଅଧିକାଂଶ ୱାର୍ଡରେ ଏହା ପଡ଼ୁନି କି ବୁସ୍ କଟିଂ ହେଉନାହିଁ କିମ୍ବା ସଚେତନ ମଧ୍ୟ କରାଯାଉନାହିଁ। ସନ୍ଧ୍ୟା ହେଲେ ମଶାଙ୍କ ଉତ୍ପାଦ ବଢ଼ିଯାଉଛି। ଏବେ ଘରେ ଘରେ ଲୋକେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଉଥିବା ବେଳେ ଡେଙ୍ଗୁ ମ୍ୟାଲେରିଆକୁ ନେଇ ଭୟଭୀତ ଅଛନ୍ତି ଲୋକେ। ଯେମିତି ଡ୍ରେନ୍ରେ ମାଲିଥିନ୍ ଅଏଲ୍ ପଡ଼ିବା କଥା, ସେ ପ୍ରତ୍ୟେକ ସପ୍ତାହରେ ପଡ଼ୁଥିଲା, ସେ ବର୍ତ୍ତମାନ ଅବି କାର୍ଯ୍ୟ ଟୋଟାଲି ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। ଡ୍ରେନ୍ ଠିକ୍ ଭାବରେ ସଫା ହେଉନି, ବୁସ୍ କଟିଂ ହେଉନି, ଡ୍ରେନ୍ ସାଇଟ୍ ଆପଣ ଦେଖିବେ କୁଳା କୁଳା ହୋଇକି ସବୁ ଗଛ ଗୁଡ଼ାକ ସବୁ ଇଏ ହୋଇଛି। କଟକ ସହର ଲୋକ ନବୀନ ପଟ୍ଟନାୟକକୁ ଆସ୍ଥା ରଖି କଟକ ସହରରେ ପୁଣି ତାଙ୍କର ସେ କାଉନସିଲ୍କୁ ପୁନର୍ବାର ସେ ଜିତେଇକି ଆଣିଲେ ଯେ କଟକ ସହର କିଛି ଉନ୍ନତି ହେବ। ବର୍ତ୍ତମାନ କଟକ ସହର ଯାହା ଅବସ୍ଥା ଅଛି ତାହା ଆମେ ସମସ୍ତେ ଅନୁଭବ କରିପାରୁଛୁ ଯେ କଥା କେମିତି ଆଉ କାର୍ଯ୍ୟ କେମିତି ଅଛି। ମଶା ଇଲେକ୍ସନ୍ ପୂର୍ବରୁ ଯାହା ଥିଲେ ଆଜି ମଧ୍ୟ ସେଇଆ ଅଛନ୍ତି। ମଶାର କୌଣସି ବଂଶବୃଦ୍ଧି ଆମେ ଲୋପ କରିପାରିନୁ, ତେଲ ତ ଟୋଟାଲ୍ ପଡ଼ୁନି। ଆମର ଯେ ମଶା ତେଲ ପକାନ୍ତି, ମୁଁ ଯେତେବେଳେ ତାଙ୍କୁ ସବୁ କୁହେ କି ତାଗିଦ କରେ କି ଭାଇ ମଶା ତେଲ ପକଉନ କାହିଁକି, ନା ଭାଇ ଆମେ କ'ଣ କରିବୁ, ମୁନିସିପାଲିଟି ତ ମଶା ତେଲ କିଣୁନି, ମାନେ ତେଲ କ'ଣ ପାଇଁ ବି କିଣୁନାହାନ୍ତି ତା ବି ଆଜ୍ଞା ଜଣାପଡ଼ୁନି। ମୁନିସିପାଲିଟିରେ କ'ଣ ପାଇଁ ଆଜ୍ଞା, ବର୍ଷା ଦିନ ସରିବାକୁ ଆସିଲାଣି, ଆମେ ତେଲ କ'ଣ ପାଇଁ କିଣୁନୁ? ମେୟର ମହାଶୟ ମୁଁ ଭାବୁଛି ଏହାର ବୋଧେ ସଠିକ୍ ଉତ୍ତର ଦେଇପାରିବେ। ସିଏମ୍ସିରେ କାଉନସିଲ୍ ଗଠନ ହେବା ପରେ କଟକ ସହରକୁ ମଶାମୁକ୍ତ କରିବା ପାଇଁ ଘୋଷଣା କରିଥିଲେ ନବନିର୍ବାଚିତ ମେୟର। ଏଥିପାଇଁ ଦୁହାକୁତ ବୈଠକ ମଧ୍ୟ କରିଥିଲେ। ଏହା ସତ୍ତ୍ୱେ ମଶା କବଳରୁ ବର୍ତ୍ତି ନାହାନ୍ତି ସହରବାସୀ। ସୂଚନା ଅଧିକାର ଆଇନ ମୁତାବକ ମିଳିଥିବା ତଥ୍ୟ ଅନୁଯାୟୀ 2005 ନିୟମ ଅନୁଯାୟୀ ଟେଣ୍ଡର ଯୋଗେ ମଶା ତେଲ କ୍ରୟ କରୁଥିଲା ସିଏମ୍ସି। ବିଭିନ୍ନ ୱାର୍ଡରେ ତେଲ ପକାଇବା ପାଇଁ 242 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ପ୍ରତ୍ୟେକ ୱାର୍ଡକୁ 5 ଲିଟର ଲେଖାଏଁ ମଶା ତେଲ ଯୋଗାଣ କରାଯାଉଥିଲା, ହେଲେ ଏବେ ମଶା ତେଲ ପାଇଁ ଟେଣ୍ଡର ପ୍ରକ୍ରିୟା ବନ୍ଦ ହୋଇଥିବା ବେଳେ ସିଏମ୍ସି ନିକଟରେ ଆବଶ୍ୟକ ମୁତାବକ ମଧ୍ୟ ମଶା ତେଲ ନାହିଁ। ମଶା ତେଲ ପାଇଁ ଏବେ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି ବୋଲି ମେୟର କହିଛନ୍ତି। ଆଗାମୀ ଦିନରେ ମଶାଙ୍କ ଉପଦ୍ରବ କମ୍ କରିବା ପାଇଁ ଯୋଜନା କରାଯାଉଛି ବୋଲି ସେ କହିଛନ୍ତି। ମଶା ପାଇଁ ତ ତେଲ ଆମେ ମଝିରେ କିଛି ଆରେଞ୍ଜମେଣ୍ଟ କରିଥିଲୁ, ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସପ୍ଲାଏ କରେ ଆମେ କେଉଁ ଟେଣ୍ଡର ଫେଣ୍ଡର ଦେଉନା, ରାଜ୍ୟ ସରକାର ପୁଣି ଲେଖିଛି ଚିଠି ସପ୍ଲାଏ କରୁଛନ୍ତି। ଖୁବ୍ ଶୀଘ୍ର ମଶା ତେଲଟା ହୁଏ, ଆମେ କ୍ୱାଲିଟେଟିଭ୍ ମଶା ତେଲ ପକାଇକି ଗୋଟେ କଣ୍ଟ୍ରୋଲକୁ ଆଣିଥିଲୁ, ପୁଣି ସେ ଆରେଞ୍ଜମେଣ୍ଟଟା ହେଉଛି। ତାଛଡ଼ା ଏଇ ମଶାର ବ୍ରିଡ଼ିଂ ସେଣ୍ଟର ଆରମ୍ଭ ହୋଇଯିବ ଅକ୍ଟୋବର ମାସରେ, ଅକ୍ଟୋବର ନଭେମ୍ବର ଡିସେମ୍ବର ପିକ୍ ପିରିୟଡ଼ ରହିବ, ଆମେ ସେ ସମୟରେ ଆହୁରି ସ୍ପେଶାଲ ଡ୍ରାଇଭ୍ ନେବୁ। ମଶା ଦମନ ପାଇଁ ସହରବାସୀଙ୍କ ସିଏମ୍ସି ଉପରୁ ଏବେ ଭରସା ଉଠିଯାଇଥିବା ବେଳେ ମଶାବତୀ ଓ ମଶାରୀ ହିଁ ଏବେ ଏକମାତ୍ର ସାହା ଭରସା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ ଦାସଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।